ନମସ୍କାର ମୋ ନାଁ ହେଉଛି ସାମନ୍ତ ମଲ୍ଲିକ ଗ୍ରାମ ତେଙ୍ଗେରି ପରମ୍ପାଙ୍ଗ ପଞ୍ଚାୟତ ଯେହେତୁ ଆମ ପରମ୍ପାଙ୍ଗ ପଞ୍ଚାୟତରେ ଆମର ଶ୍ରୀ ଜଗନ୍ନାଥ ପୁରୀରୁ ରଥ ଦୁଇ ଦିନ ଆମ ପରମ୍ପାଙ୍ଗ ପଞ୍ଚାୟତରେ ରହିଲା ଆମର ଯେତିକି ଆମର ପରମ୍ପାଙ୍ଗ ପଞ୍ଚାୟତର କୀର୍ତ୍ତନ ପିଲାମାନେ ଆମର ପ୍ରତ୍ୟେକ ଘରେ ଘରେ ଯାଇକି ଅରୁଆ ଚାଉଳ ବା ଗୁଆ ସେଟା ପୁରୀ ପରିକ୍ରମା ପାଇଁ ଆମେ 17 ତାରିଖ ଯେହେତୁ ଆମର ପୁରୀରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରିକ୍ରମା ହେବ ସେଥିପାଇଁ ଆମେ ପ୍ରତ୍ୟେକ ୱାର୍ଡ ଯାଇକି ପ୍ରତ୍ୟେକ ଘରେ ଘରେ ଯାଇକି ଆମେ ଅରୁଆ ଚାଉଳ ଆଉ ଗୁଆ ସଂଗ୍ରହ କରୁଛୁ ଆଉ ମାନେ ନାମ ହରି ମାନେ ନାମ ସଂକୀର୍ତ୍ତନ ନେଇ ଆମେ ପ୍ରତ୍ୟେକ ଘରେ ଘରେ ଆମେ ଗୁଆ ଅରୁଆ ଚାଉଳ ଆମେ ପଠେଇଛୁ ଆଉ ପ୍ରତ୍ୟେକ ମାନେ ମା ମାନେ ଆସି ଆମକୁ ଗୁଆ ଅରୁଆ ଚାଉଳ ଆମେ ଆମକୁ ଦେଉଛନ୍ତି ଦେଲା ପରେ ଆମେ ପ୍ରତ୍ୟେକ ପଞ୍ଚାୟତ ଗୋଟେ ପଞ୍ଚାୟତରେ ଆମେ ରଖିବୁ ପଞ୍ଚାୟତରୁ ଆମେ ପୁରୀରୁ ଆମେ ପଠେଇବୁ ଆଜି ପୁରୀରୁ ରଥ ଆସିଥିଲା ଆଉ ପ୍ରତ୍ୟେକ ଘରେ ଘରେ ବୁଲିକି ଅରୁଆ ଚାଉଳ ଆଉ ଗୁଆ ଇଏ କରିକି ଦିଆହେଲା ତାଙ୍କ ସହିତ ସରପଞ୍ଚ ବାବୁ ଆଉ ଭେଲଡବ୍ଲାଜି ମଧ୍ୟ ଆସିଥିଲେ ଆଉ ବହୁତ ଖୁସି ଲାଗୁଛି ଆଜି ଆଉ ଏ ଦିନ ଦେଖିଲୁ ରଥ ଆସିକି ଆମ ଗାଁରେ ପହଞ୍ଚିଲା ଆଉ ସବୁ ସାହିରେ ସାହିରେ ସବୁ ନାମ ଧରିକି ବୁଲିକି ସବୁ ଆମେ ମା ଭଉଣୀ ଭାଇ ସମସ୍ତେ ମିଶିକି ଆଜି ଖୁସିରେ ଆମେ ଗୁଆ ଆଉ ଅରୁଆ ଚାଉଳ ପ୍ରତ୍ୟେକ ଘରେ ସଂଗ୍ରହ କଲୁ ମୋ ନାଁ ନିରୋଦ ମଲ୍ଲିକ ଗ୍ରାମ ପଞ୍ଚାୟତ ପରମ୍ପାଙ୍ଗା ହଜବେଣ୍ଡ ସରପଞ୍ଚ ଦେଖନ୍ତୁ ଏଇଟା ଗୋଟେ ରାଜ୍ୟ ସରକାରଙ୍କ ନିୟମାବଳୀ ଏଇଟା ଆମର ଯେହେତୁ ପୁରୀର ଗୋଟେ ରଥଟେ ଆସିଛି ପ୍ରତ୍ୟେକ ଗାଁକୁ ପହଞ୍ଚାଇବା ଦାୟିତ୍ୱ ଆମେ ପ୍ରତ୍ୟେକ ଗାଁ 11ଟା ୱାର୍ଡ଼ରେ ସବୁ ପହଞ୍ଚାଇଛୁ ତା ସହିତ ସବୁ ମା ମାଉସୀ ମାନେ ସଂଗ୍ରହ କରିଥିବା ଚାଉଳ ଗୁଆ ଆମେ ଆଗାମୀ 17 ତାରିଖ ଦିନ ପୁରୀକୁ ପଠାଇ ଦେବୁ।